జగన్నా. జయ మా అసెంబ్లీ. ଓଡ଼ିଶା ଡ୍ରାଇଭର ମହାସଂଘ ତଥା ସମ୍ବଲପୁର ଡ୍ରାଇଭର ମହାସଂଘ ତରଫରୁ କ୍ଷେତ୍ରରାଜପୁରଠାରେ ଏକ ସାଧାରଣ ବୈଠକ ହୋଇଥିଲା, ଯେଉଁଟାକି ଆମ ଛୋଟ ଛୋଟ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାର ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ. ଏବଂ ଆଜି ଆମ ପାଖରେ ଧନକୌଡ଼ା, ଅଇଁଠାପାଲି, ବୁର୍ଲା, ହୀରାକୁଦ, ଧନୁପାଲିର ଭାଇମାନେ ବି ଆସି ଆମ ସହିତ ସାମିଲ ହୋଇଥିଲେ. ଆଉ ଏଇ ସାମିଲ ଭିତରେ ଯାହା ବି ଆଲୋଚନା ହେଲା, ବହୁତ ଶୃଙ୍ଖଳା ଭିତରେ ଭାଇଚାରା ବନ୍ଧୁତା ହୋଇ ଆଜିର ସମସ୍ୟାର ସମାଧାନ ହୋଇଥିବା ହେତୁ ଆମେ ସମସ୍ତଙ୍କ ପରସ୍ପର ଭିତରେ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯେଉଁ ଆଶୀର୍ବାଦରୁ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶି ଏବଂ ଗର୍ବ ଗୌରବ ଆମେ କରିବା ସହିତ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଆମେ ପହଞ୍ଚି ପାରୁଛୁ. ସେଥିପାଇଁ ସର୍ବପ୍ରଥମେ ଆମେ ଜଗନ୍ନାଥଙ୍କ ଧ୍ୱନି ଦେଇ ସର୍ବପ୍ରଥମେ ଧନ୍ୟବାଦ ଦେବା. ଜୟ ଜଗନ୍ନାଥ, ଜୟ ମା ସମଲେଇ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ସମ୍ବଲପୁର ଡ୍ରାଇଭର ମହାସଂଘ ଜିନ୍ଦାବାଦ, କ୍ଷେତ୍ରରାଜପୁର ଡ୍ରାଇଭର ମହାସଂଘ ଜିନ୍ଦାବାଦ. ଆପଣମାନଙ୍କ ଶୁଭଚିନ୍ତକ ବେଲାଲ ହୋଇ ତରଫରୁ ବହୁତ ବହୁତ ଧନ୍ୟବାଦ. ଜୟ ଜଗନ୍ନାଥ.